ओ भाई सुनो सुनो हाँ कौन है भाई? भाई सुखुआ केमती रेट चली चली भाई 30-40 ଭଲ ଚାଲିଛି ଭାଇ। हाँ भाई चली ଆଉ ବେପାର ସବୁ ଠିକ୍ ଠାକ୍ ତ? ଆଜ୍ଞା। ଆଉ ଏଇଟା କେମିତି ବେପାର କଲ ଭାଇ, ମାନେ ଆରମ୍ଭ କେମିତି କଲ? ଏ ମୋହନ ମାଝି ଆଜ୍ଞା ଦେଲା ଏଇ 5000। 5000 କୋଉଥିପାଇଁ? ଏଇ ସୁଭଦ୍ରା ଯୋଜନା ଆଜ୍ଞା। ସୁଭଦ୍ରା ଯୋଜନା ଆପଣ ପାଇଲେ ନା ସ୍ତ୍ରୀ ପାଇଲେ? ମୋ ସ୍ତ୍ରୀ ଆଜ୍ଞା। ସ୍ତ୍ରୀ ପାଇଲେ। ଆଜ୍ଞା। ଆଉ ସବୁ ତାହେଲେ ବେପାର ଭଲ ଚାଲିଛି ତ? ଆରମ୍ଭ କରିଛି ଆଜ୍ଞା। ଆଉ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଆଉ ପଇସା ଟିକେ ମିଳିଥିଲା, ଆଉ ଟିକେ ଦୁଇଟା ବ୍ୟାଗ୍ ଟାଙ୍ଗିତି ଆଜ୍ଞା, ଟିକେ ଭୋଳା କରି କରିତି ବୋଲଛି ଆଉ। ଆଚ୍ଛା ଶୁଖୁଆ ଟିକେ ଦେଖିଲ ଦେଖନ୍ତୁ ଆଜ୍ଞା କେମିତି ଇଏ ଆଜ୍ଞା ହେଉଛି ଏଇଟା କୋଉ ଶୁଖୁଆ? ଏଇଟା ହେଉଛି ଆଜ୍ଞା ସରୁ ଚିଙ୍ଗୁଡ଼ି। ଏଇଟା ସରୁ ଚିଙ୍ଗୁଡ଼ି। ଏଇଟା 100 କେମିତି ଆଜ୍ଞା? 30 ଟଙ୍କା ଆଜ୍ଞା। ଲାଭ ଠିକ୍ ପାଉଛନ୍ତି? ଏଇ ଆଜ୍ଞା ଚାଲିଛି ଆଉ। ଆଗରୁ କ'ଣ ବେପାର କରୁଥିଲେ ନା? କିଛି ନାହିଁ ଆଜ୍ଞା, ମଦ ପିଇ ବୁଲୁଥିଲି ଆଜ୍ଞା। ଆଚ୍ଛା ହେଲା ଆଜ୍ଞା। ଏଇଟା କୋଉଠି ଆଇଡ଼ିଆ କୋଉଥିପାଇଁ ପାଇଲେ ଆଜ୍ଞା? ଆଉ ପଇସା ଟିକେ ହେଲା ବେଳେ ଜଣ ଦୁଇ ପଇସା ପାଇବି ହେଲେ ମଦ ଟିକେ ଖାଇବି ବୋଲିକିରି କରୁଛି ଆଜ୍ଞା। ଆଉ ମଦ ଖାଇବେ ବୋଲି କରୁଛନ୍ତି ନା ଆଜ୍ଞା। ଘର ସଂସାର? ନାଇଁ ସବୁ ପୋଷିବା ଚଳିବି ପାଇଁ ଆଜ୍ଞା। ସବୁ ଚଳି ହେବ? ହଁ ଆଜ୍ଞା। ଠିକ୍ ଠିକ୍। ଆଉ କେତେ ପ୍ରକାର ଶୁଖୁଆ ରଖିଛନ୍ତି? 9 ପ୍ରକାର ଅଛି। 9 ପ୍ରକାର? ଆଜ୍ଞା। କୋଉ କୋଉ ଶୁଖୁଆ ଟିକେ ସବୁ ଦେଖେଇବେ? ଦେଖୁଛି ଆଜ୍ଞା, ଏଇଗୁଡ଼ା ସବୁ। ସେଟା ଦେଖେଇଲେ ସେଟା କୋଉ ଶୁଖୁଆ ଦେଖେଇଲେ? ଏଇଟା ଆଜ୍ଞା ଇଏ ସରୁ ଚିଙ୍ଗୁଡ଼ି। ସରୁ ଚିଙ୍ଗୁଡ଼ି। ଏଇଟା ହେଲା? ଏଇଟା ହେଉଛି ଆଜ୍ଞା ମୋଟା ଚିଙ୍ଗୁଡ଼ି। ଏଇଟା ମୋଟା ଚିଙ୍ଗୁଡ଼ି। ଆଚ୍ଛା। ଆଉ ଏଇଗୁଡ଼ା ଯେଉଁ ଧରିଛନ୍ତି ଏଇଗୁଡ଼ା ଦେଖଉଛି ଆଜ୍ଞା, ଦେଖେଇ ଦିଅନ୍ତୁ। ଏଇଟା କୋଉଠୁ ମଗଉଛନ୍ତି? ଏଇଟା ଆଜ୍ଞା ଆମର ଏଇ ଆଟ ଆଜ୍ଞା, ଝୁମ୍ପୁରା ଆଟ। ଝୁମ୍ପୁରାରୁ ମଗଉଛନ୍ତି? ଆଜ୍ଞା। ଆଚ୍ଛା। ଏଇଟା ହେଉଛି ଏଇଟା ପତୁରୀ। ଏଇଟା କ'ଣ? ଏଇଟା ପତୁରୀ ନା କ'ଣ କୁହନ୍ତି? ଏଇଟା ପତୁରୀ। ଦେଖନ୍ତୁ ଭାଇ, ଏଇଟା ହେଲା ପତୁରୀ ମାଛ। ଆଜ୍ଞା ଦେଖୁଛୁ। ହଁ ଏଇଟା ଭାଇ। ଆଉ କୋଉ କୋଉ ମାଛ ଅଛି? ଆଉ କ'ଣ ଅଛି? ମୁଁ ଦେଖଉଛି ଆଜ୍ଞା। ହଁ ଦେଖେଇ ଦିଅନ୍ତୁ ଭାଇ ଟିକେ ଦେଖିବା। ଆଉ କୋଉ ମାଛ କେତେ ପ୍ରକାର ମାଛ ବେପାର କରୁଛନ୍ତି? ସୁଭଦ୍ରା ଯୋଜନା ପଇସାରେ କେତେ ପ୍ରକାର ମାଛ ବେପାର କରୁଛନ୍ତି ଦେଖାନ୍ତୁ ଟିକେ ଆଜ୍ଞା। ଏଇଟା ନୁଣି ମାଛ ଆଜ୍ଞା। ଆଜ୍ଞା ଦେଖାନ୍ତୁ ଟିକେ ଦେଖାନ୍ତୁ। ଏଇଟା କୋକିଳ ଆଜ୍ଞା। ଏଇଟା କୋକିଳ? ଏଇଟା କୋକିଳ ମାଛ। ଏଇଟା କେତେ କିଲୋ? ଏଇଟା ଭାଇ ହେଲା କୋକିଳ ମାଛ ଭାଇ। କିଲୋ କେତେ ଆଜ୍ଞା? ସୁଭଦ୍ରା ଯୋଜନା ପାଇଁ ଏଇଟା ଭାଇ କରିପାରିଛନ୍ତି। କିଲୋ ନାହିଁ, କିଲୋ କେତେ? 30 ଟଙ୍କା 100 ବିକ୍ରି ହେଲେ କିଲୋ କେତେ? କିଲୋ ଆଜ୍ଞା ଆମକୁ 160 ଟଙ୍କା ପଡ଼ୁଛି। 360? ଆଜ୍ଞା। ଆଜ୍ଞା ଠିକ୍ ଅଛି। ଆଉ କୋଉ ମାଛ? ଆଉ କୋଉ ମାଛ ରଖିଛନ୍ତି ଟିକେ ଆପଣ ଦେଖାନ୍ତୁ। ଆଉ କୋଉ ମାଛ ଦେଖାନ୍ତୁ ଟିକେ। ଏଇଟା ଆଜ୍ଞା ପେଟ ଚିରା। ପେଟ ଚିରା? ଏଇଟା କେତେ ଟଙ୍କା 100 ଆଜ୍ଞା? ଏଇଟା ହେଲା ଭାଇ ପେଟ ଚିରା ମାଛ ଭାଇ। କେତେ ଟଙ୍କା 100 ଆଜ୍ଞା? ମାଛ ଅଛି ଆଜ୍ଞା? ଆମର ହେଲା 40 ଟଙ୍କା। ଆଉ କୋଉ ମାଛ ଅଛନ୍ତି? ସୁଭଦ୍ରା ଯୋଜନା ପାଇଁ ଭାଇ କରିପାରିଛନ୍ତି। ଏଇଟା ହେଲା ପେଟ ଚିରା ଭାଇ ଦେଖନ୍ତୁ। ଏଇ ଦେଖନ୍ତୁ ଭାଇ, ଆମର ସୁଭଦ୍ରା ଯୋଜନାରେ ବହୁତ ଡେଭଲପ୍ କରିଛନ୍ତି। ତାଙ୍କ ସ୍ତ୍ରୀ ପାଇଛନ୍ତି ଯେହେତୁ ସୁଭଦ୍ରା ଯୋଜନା, ଗରିବ ଲୋକ ବହୁତ ଡେଭଲପ୍ କରିଛନ୍ତି। ଦେଖନ୍ତୁ ଭାଇ ଶିରାମୁଣ୍ଡି ମାଛ ଇଏ ଆମ ଅନ୍ତ ଭାଇ ବେପାର କରୁଛନ୍ତି ଶିରାମୁଣ୍ଡି ମାଛ। ଆଉ ଯଦି ଶସ୍ତାରେ ପାଇ ଇଏ 100 କେତେ ଭାଇ? 40 ଟଙ୍କା। 40 ଟଙ୍କାରେ ପାଇପାରିବେ। ଆଉ ଯଦି ଚାହିଁବେ ଆପଣ ଆସିକି ବି ସୀତାରାମପୁର ଆଡ୍ରେସ୍ ଅଛି, ନେଇକି ଯାଇପାରିବେ। ଆଉ କୋଉ ମାଛ ଅଛି? ଆଉ ଡିସକାଉଣ୍ଟ ବି ହେବ 100 ଟଙ୍କା କିମ୍ବା 2 ଟଙ୍କା ଡିସକାଉଣ୍ଟ ହେଇପାରିବ। ଆଉ କୋଉ ମାଛ ଅଛି? 100 ନାହିଁ ଯେ 5 ଆଉ ଟଙ୍କା 10 କୋଉ ଟଙ୍କା ମାଛ ଅଛି? କରିହେବ। ଆଉ କୋଉ ମାଛ ଅଛି ଆଉ ଦେଖାନ୍ତୁ ଭାଇ ଟିକେ। ମାଛ ଅଛି ଦେଖାନ୍ତୁ। ଏଇଟା ଗୋଟେ। ଏଇଟା କ'ଣ ଆଜ୍ଞା? ଏଇଟା କ'ଣ? ଏଇଟା ହେଉଛି ଆଜ୍ଞା ଇଏ ସମ୍ବଲପୁରୀ ପତୁରୀଟା। ଏଇଟା ସମ୍ବଲପୁରୀ ପତୁରୀ ଭାଇ ଦେଖନ୍ତୁ। ଇଏ 100 କେତେ ଆସିବ ଭାଇ? 40 ଟଙ୍କା। 40 ଟଙ୍କା। ଟଙ୍କା 2 ଟଙ୍କା କମ୍ କରିହେବ ଭାଇ, ବେଶୀ କରିହେବନି। ଡିସକାଉଣ୍ଟ ଅଛି, ଦୁଃଖୀ ଲୋକ ତା ପାଇଁ ବି ଡିସକାଉଣ୍ଟ ଅଛି। ଆଉ ସୁଭଦ୍ରା ଯୋଜନା ଯେହେତୁ ଅଛି ତା ପାଇଁ ବି ଡିସକାଉଣ୍ଟ ଅଛି। ଆଉ କୋଉ ମାଛ ଅଛି ଭାଇ ଦେଖାନ୍ତୁ ଟିକେ। ଆଉ କୋଉ ମାଛ ଅଛି? ସୁରୁବାଲି ଆଉ କୋଉ ଚିଙ୍ଗିଡ଼ି ଅଛି ତା ପାଇଁ ବି ଦେଖାନ୍ତୁ ଟିକେ। ଏଇଟା ହେଉଛି କରଣ୍ଡି ମାଛ। କଲଣ୍ଡି ମାଛ ଦେଖାନ୍ତୁ ଭାଇ। ଏଇଟା ଏଇ ଭାଇ ଦେଖନ୍ତୁ, ଏଇ କଲଣ୍ଡି ମାଛ ବହୁତ ଫ୍ରେଶ ମାଛ ଭାଇ। ବହୁତ ଫ୍ରେଶ। ଆପଣ ନମ୍ବର ବି ଆପଣଙ୍କୁ ଦେଇପାରିବୁ, ମାନେ ଲେଖି ଆଡ୍ରେସ୍ ରଖିବେ। କିନ୍ତୁ ଏବେ କହିଦେଉଛୁ କେବଳ ଏଇ ଶିରାମୁଣ୍ଡି ମାଛ। ଇଏ କେତେ ଭାଇ? 30 ଟଙ୍କା। 100ଟା 30? ହଁ। ମାନେ କେଜି 300? ଡିସକାଉଣ୍ଟ ଦେଇହେବ ଭାଇ କେବଳ ଟଙ୍କା 2 ଟଙ୍କା। 280? ହଁ 280 କିଲୋ ନେଇପାରିବେ। ଆଉ କ'ଣ ଅଛି ଭାଇ ଟିକେ ଦେଖିବା।
ଛୋଟ ଲୋନ୍ ଯେ ସେଇ ଭାଇ ବାହାର ସେ ଭାଇ ପାଖରେ ପଇସା ନଥିଲା ସେଥିପାଇଁ ସୁଭଦ୍ରା ଯୋଜନାରେ ଏଇ ଚାଲିଛି ବେପାର। ବରେଇ ନୁଣି ଭାଇ ଏଇଟା ହେଲା ବରେଇ ନୁଣି ଭାଇ ବହୁତ ଫ୍ରେଶ୍ ମାଛ ଆପଣ ନେଇପାରିବେ। କଣ୍ଟାକ୍ଟ ନମ୍ବର ଆପଣ ଯଦି 40 ଟଙ୍କା 100 କଣ୍ଟାକ୍ଟରେ ଦେଇପାରିବେ ଆମେ ଦେଇଦେବୁ। ଆପଣ ବି ଯଦି ଦେବେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। କେବଳ ଡିସକାଉଣ୍ଟ ଟଙ୍କେ 2 ଟଙ୍କା ହିଁ କେବଳ ଡିସକାଉଣ୍ଟ ରହିବ ରଖୁଛି। ଆଉ ଯାହା ଅଛି ଦେଖାଉଛୁ। ବେଶୀ ଆଇଟମ୍ ଆଉ ନାହିଁ। ଇଏ କେତେ 100ଟା ଆସିବ କହିଲ? 30 ଟଙ୍କା। 30 ଟଙ୍କା 30 ଟଙ୍କା ଆଜ୍ଞା ଭାଇ ମାତ୍ର 30 ଏଇ ଟଙ୍କା। ବେପାର ନେଇକରି ଆଗକୁ ଆଉ କଣ ଚାହିଁଛନ୍ତି ମୁଁ ଆପଣ? ଆଉ 5000 ମିଳିଲେ ଆଜ୍ଞା ମୁଁ ଆଉ ଟିକେ ଆଉ 5000 ଆପଣଙ୍କୁ କେବେ ମିଳିବ? ଆଗର କିସ୍ତିରେ ମିଳିବ ନା ଆଜ୍ଞା। ଆଉ ଆଗ କିସ୍ତି ଆପଣଙ୍କୁ କେବେ ମିଳିବ? ଚାହୁଁଛନ୍ତି ଖାସି କାଟିବା ପାଇଁ ଚାହୁଁଛନ୍ତି କି? ନାଇଁ ସାର୍ ମୁଁ ଏଇ ବେପାରଟାକୁ ଆଉ ଟିକେ ଡେଭଲପ୍ ଆଜ୍ଞା ଆଜ୍ଞା। ସାର୍ ଆଉ ଏଇ ଶୁଖୁଆ ବେପାରରେ ଆପଣ କଣ କଣ ଆଉ କରିବାକୁ ଚାହୁଁଛନ୍ତି? ମୁଁ ଆଉ ଟିକେ ବିଭିନ୍ନ ପ୍ରକାର ଆଇଟମ୍ ଟିକେ ଆଣିଥାନ୍ତି ଆଜ୍ଞା। ଆଉ ପଇସା ପତ୍ର ଏଇରେ ଆଉ ଚାହିଁବେ ନା ଆଉ ଅଲଗା କିଛି ଆପଣଙ୍କ ବେପାର ଅଛି? ନା ମୋର ଆଉ କିଛି ବେପାର ନାହିଁ। ବେପାର ନାହିଁ ଏଇ ପଇସାରେ ନେଇ ଆପଣ ଏଇ ପ୍ରଥମ କିସ୍ତି ପଇସାରେ ନେଇ ଏଇ ବେପାର ଚାଲିବ? କରିଛି ଆଉ ଆଜ୍ଞା ଆଜ୍ଞା। ଏଇ ପଇସାରେ ଆଉ କେତେ ଡେଭଲପ୍ କରିବେ? ମୁଁ ଚେଷ୍ଟା କରୁଛି ଟିକେ ଡେଭଲପ୍ କରିବି। ଏଇ ଏତିକି ଜିନିଷ ଯୋଉ ତୁମେ ଏଇ 40 ଟଙ୍କା 30 ଟଙ୍କା ଯୋଉ ସବୁ କହିଲ ଏ ପଇସା ଏଇ ଯୋଉ ତୁମ ବେଗ ଟାଙ୍ଗିଛନ୍ତି ଏତେ କେତେ ଟଙ୍କାର ସାମାନ ଅଛି ଆପଣଙ୍କ ପାଖରେ? 6500 ଟଙ୍କାର ଅଛି। 6500। ଆପଣ ତ କହିଲେ ସୁଭଦ୍ରା ଯୋଜନା ମୋ ସ୍ତ୍ରୀ ପାଇଥିଲା। ମୋ ହାତରୁ ମିଶେଇଛି ଆଜ୍ଞା। ଶୁଣନ୍ତୁ ଆଜ୍ଞା 1500 ଟଙ୍କା ମିଶେଇଛି। 1.5 ଟଙ୍କା ଶୁଣନ୍ତୁ ଆଜ୍ଞା